ବଦଳି କିମ୍ବା ପୋଷ୍ଟିଂ ପାଇଁ ଚାପ ପକାଇଲେ ଆକ୍ସନ୍। ସରକାରୀ ଅଫିସରଙ୍କୁ ଚରମବାଣୀ ଶୁଣାଇଲେ ମୁଖ୍ୟ ଶାସନ ସଚିବ। ସବୁ ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସିଏସ୍। ଟ୍ରାନ୍ସଫର ପାଇଁ ଅଫିସରମାନେ ଚାପ ପକାଇଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ସରଗରମ ଚର୍ଚ୍ଚା। ପୂର୍ବ ବିଜେଡି ସରକାରରେ ଚାନ୍ଦା କଲେକ୍ସନର ମାଧ୍ୟମ ଥିଲା ଅଫିସର, ଏହାକୁ ବ୍ରେକ୍ ଲଗାଇଛି ବିଜେପି ସରକାର। ବଦଳି କିମ୍ବା ପୋଷ୍ଟିଂ ପାଇଁ ଚାପ ପକାଉଥିବା କର୍ମଚାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଶୃଙ୍ଖଳା ଛାଟ। ବଦଳି ପୋଷ୍ଟିଂ ପାଇଁ କୌଣସି ପ୍ରକାର ଚାପ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ବିଭାଗର ସଚିବ ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚେତାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କିଛି କର୍ମଚାରୀ ବଦଳି କିମ୍ବା ପୋଷ୍ଟିଂ ପାଇଁ ଚାପ ପକାଉଥିବା ନଜରକୁ ଆସିଛି, ଯାହାକି ସରକାରୀ ଚାକିରିର ସର୍ଭିସ୍ କଣ୍ଡକ୍ଟ ରୁଲ୍କୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ପ୍ରଶାସନିକ ଆବଶ୍ୟକତା ଅନୁସାରେ ବଦଳି କି ପୋଷ୍ଟିଂ କରାଯାଇଥାଏ। ମେରିଟ୍କୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ଅନୁସାରେ ପୋଷ୍ଟିଂ କରାଯାଇଥାଏ। ତେଣୁ ବଦଳି ପୋଷ୍ଟିଂ ପାଇଁ ଚାପ ପକାଇଲେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଚିଠିରେ ଏନେଇ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସିଏସ୍ଙ୍କ ଏଭଳି କଠୋର ଆଭିମୁଖ୍ୟ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କ ଏଭଳି କଠୋର ଆଭିମୁଖ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ, ଯେହେତୁ ଆଉ ମନ ଇଚ୍ଛା ବୋଲକର ଅଫିସରକୁ ନିଜ ଅଞ୍ଚଳକୁ ଟ୍ରାନ୍ସଫର କରି ପୋଷ୍ଟିଂ କରାଇପାରିବେନି। ନୂଆ କଥା ଯେ ଏଇଟା କିଛି ନୂଆ କଥା ନୁହଁ, ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଇଟା କରାଯାଏ, ଏଇଟା ନୂଆ କଥା କ'ଣ ଅଛି? ପ୍ରତିବନ୍ଧକ ଲଗାଇବା କଥା ନାହିଁ, ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କର ଯଦି ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡରେ ଯଦି ସେମାନେ ବଦଳି କରିବା ଇଏ ସାମ୍ରତ ନଥିବ ତାହେଲେ ଠିକ୍ ହେବ ନାହିଁ, ସେଇଟା କିନ୍ତୁ ସେଇଟା ଏକଛାଟିଆ ହେଇଯିବ। ତେଣୁ ଯେଉଁ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି ଆମେ ତ ସ୍ୱାଗତ କରିବୁ, କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ୍ ହେବନି। ଗତ ବିଜେଡି ସରକାର ଏବଂ ତା ପୂର୍ବରୁ କଂଗ୍ରେସ ସରକାର ବେଳେ କିଭଳି ଅଫିସର ଓ ନେତାମାନଙ୍କ ମଧୁଚନ୍ଦ୍ରିକା ଚାଲିଥିଲା ତାର ପୋଲ ଖୋଲିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି ସବୁବେଳେ ଅଫିସରମାନେ ସୁବିଧା ଜାଗାରେ ରହିବାକୁ ଚାହାନ୍ତି। ବିଜେଡି ସମୟରେ ତ ଦଳ ନଥିଲା, ଜନପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା, ଏବେ ସେମାନେ ଈର୍ଷା କରୁଛନ୍ତି ଯେ ନେତାଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଜାନକୀ ବାବୁଙ୍କ ସମୟରୁ ହିଁ ଅଫିସରଙ୍କୁ ନିଜ ପାଖରେ ରଖିବାକୁ ଚାପ ପଡ଼ୁଥିଲା ବୋଲି କହିଛନ୍ତି ଜୟନାରାୟଣ। ସବୁବେଳେ ଅଫିସରମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଏଇଟା ତାଙ୍କର ସମୟରେ ତ ପାଟିପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ, ଜାନକୀ ସମୟରେ ହେଉନଥିଲା ନା କେଉଁ ସମୟରେ ହେଉନଥିଲା। ପୂର୍ବ ବିଜେଡି ସରକାର ସମୟରେ ନେତା ବିଧାୟକ ମନ୍ତ୍ରୀମାନେ ନିଜ ସୁବିଧା ହିସାବରେ ଅଫିସରମାନଙ୍କୁ ନିଜ ଅଞ୍ଚଳରେ ବା ନିଜ ବିଭାଗରେ ଟ୍ରାନ୍ସଫର ଏବଂ ପୋଷ୍ଟିଂ କରାଉଥିଲେ, ଆଉ ସେହି ଅଫିସରମାନେ ବିଜେଡି ପାଇଁ ଚାନ୍ଦା ଆଦାୟ କରୁଥିବାର ବି ଅନେକ ଅଭିଯୋଗ ଆସୁଥିଲା। ଏପରିକି ଜଣେ ଜଣେ ଅଫିସର ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ରହୁଥିବାର ବି ନଜିର ରହିଛି। ହେଲେ ବିଜେପି ସରକାରରେ ଆଉ ସେସବୁ ଚାଲିବ ନାହିଁ। ଗାଦିମଡ଼ା ଅଫିସର ଏବଂ ମନ ଇଚ୍ଛା ବଦଳି ଯାଉଥିବା ଅଫିସରମାନଙ୍କ ଉପରେ ଲଗାମ ଲଗାଇଛନ୍ତି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।